Hello everyone, welcome back to our YouTube channel JS Creation. JS Creation रे ମୁଁ ଆପଣମାନଙ୍କୁ ଅନେକ ସ୍ୱାଗତ କରୁଛି। ଆପଣ କେବେ ଜୀବନରେ କାହାକୁ ଏତେ ଭରସା କରିଛନ୍ତି କି ଯେ ଆପଣଙ୍କୁ ଲାଗିଛି ସେ ଆପଣଙ୍କ ପ୍ରତ୍ୟେକ ଅସୁବିଧାରେ ସାହାଯ୍ୟ କରିପାରିବେ? କିମ୍ବା ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ ସେତେବେଳେ କେବେ ଏମିତି ଏକ ଶକ୍ତି ଉପରେ ବିଶ୍ୱାସ କରିଛନ୍ତି କି ଯାହା ଆପଣଙ୍କୁ ସମସ୍ତ ସମସ୍ୟାରୁ ବାହାର କରିପାରିବ? ଆଜି ଆମେ ଏକ ହୃଦୟସ୍ପର୍ଶୀ କାହାଣୀ ଶୁଣିବା। ଜଣେ ଏମିତି ବ୍ୟକ୍ତିଙ୍କ କଥା ଯାହାଙ୍କର ବିଶ୍ୱାସ ଏତେ ଗଭୀର ଥିଲା ଯେ ସେ ସିଧାସଳଖ ଭଗବାନଙ୍କୁ ଏକ ଚିଠି ଲେଖିଥିଲେ। ନମସ୍କାର ବନ୍ଧୁଗଣ, ଆଜି ଆମେ ଶ୍ରେଣୀ 10ମ ଶ୍ରେଣୀର ଇଂରାଜୀ ବହି ଏକ ବହୁତ ବିଶେଷ ଅଧ୍ୟାୟ ପଢ଼ିବା ଯାହାର ନାମ ଏ ଲେଟର ଟୁ ଗଡ୍, ଭଗବାନଙ୍କୁ ଚିଠି। ଏହି କାହାଣୀଟି GL ଫ୍ରେଣ୍ଡସ୍ଙ୍କ ଦ୍ୱାରା ଲିଖିତ। ଏହି କାହାଣୀ ଆମକୁ ଶିଖାଏ ଯେ ବିଶ୍ୱାସର ପ୍ରକୃତ ଶକ୍ତି କ'ଣ ଏବଂ କିପରି କଠିନ ସମୟରେ ମାନବତା ଜଣେ ଅନ୍ୟ ଜଣଙ୍କ ପାଇଁ ସାହାରା ହୋଇଥାଏ। ତେବେ ଆସନ୍ତୁ ଏହି ସୁନ୍ଦର କାହାଣୀକୁ ଧ୍ୟାନ ସହକାରେ ଶୁଣିବା। ଆମ କାହାଣୀର ନାୟକ ହେଲେ ଲେଞ୍ଚ, ଜଣେ ସଚ୍ଚୋଟ ଏବଂ ପରିଶ୍ରମୀ କୃଷକ। ସେ ଏକ ଛୋଟ ପାହାଡ଼ ଉପରେ ଥିବା ଘରେ ରହୁଥିଲେ। ସମଗ୍ର ଉପତ୍ୟକାରେ ତାଙ୍କ ଘରଟି ଏକମାତ୍ର ଘର ଥିଲା। ସେହି ଘରୁ ତାଙ୍କର ମକା କ୍ଷେତ ସ୍ପଷ୍ଟ ଦେଖାଯାଉଥିଲା। କ୍ଷେତରେ ମକା ଗଛଗୁଡ଼ିକରେ ଫୁଲ ଫୁଟିଥିଲା, ଯାହା ଭଲ ଅମଳର ସୂଚନା ଦେଉଥିଲା। ଲେଞ୍ଚ ନିଜ କ୍ଷେତ ବିଷୟରେ ଭଲ ଭାବରେ ଜାଣୁଥିଲେ। ପ୍ରତ୍ୟେକ ଗଛ ଏବଂ ପ୍ରତ୍ୟେକ ଚାରା ପାଇଁ ନିଜ ସନ୍ତାନ ପରି ଦେଖୁଥିଲେ। ସେ ଜାଣିଥିଲେ ଯେ ତାଙ୍କ ଫସଲକୁ ଏବେ କେବଳ ଗୋଟିଏ ଜିନିଷର ଆବଶ୍ୟକତା ଅଛି, ବର୍ଷା। ଜୋର ବର୍ଷା ହେଉ କିମ୍ବା ହାଲୁକା ଝିପିଝିପି ବର୍ଷା, କିଛି ନା କିଛି ବର୍ଷା ହେବା ଦରକାର। ସକାଳ ସାରା ଲେଞ୍ଚ ଆକାଶକୁ ଚାହିଁ ରହିଲେ। ସେ ଉତ୍ତର ପୂର୍ବ ଦିଗକୁ ଦେଖୁଥିଲେ, କାରଣ ସାଧାରଣତଃ ସେହି ଦିଗରୁ ବର୍ଷା ଆସେ। ତାଙ୍କ ପତ୍ନୀ ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲେ। ଲେଞ୍ଚ ଆକାଶକୁ ଚାହିଁ ହସି କହିଲେ, "ମୋତେ ଲାଗୁଛି ଆଜି ନିଶ୍ଚୟ ବର୍ଷା ହେବ।" ତାଙ୍କ ପତ୍ନୀ ହସି କହିଲେ, "ସବୁ ଭଗବାନଙ୍କର ଇଚ୍ଛା।" କିଛି ସମୟ ପରେ ବଡ଼ ବଡ଼ ବର୍ଷା ବୁନ୍ଦା ପଡ଼ିବା ଆରମ୍ଭ ହେଲା। ଲେଞ୍ଚଙ୍କ ଖୁସିର ସୀମା ରହିଲା ନାହିଁ। ସେ ତୁରନ୍ତ ବାହାରକୁ ଯାଇ ବର୍ଷାର ଆନନ୍ଦ ନେବାକୁ ଲାଗିଲେ। ସେ ଦୁଇ ହାତ ଆକାଶ ଆଡ଼କୁ ବଢ଼ାଇ କହିଲେ, "ଏଗୁଡ଼ିକ ବର୍ଷା ମୁଦ୍ରା ନୁହେଁ, ଏଗୁଡ଼ିକ ନୂଆ ମୁଦ୍ରା। ବଡ଼ ବଡ଼ ବୁନ୍ଦାଗୁଡ଼ିକ 10 ସେଣ୍ଟର ମୁଦ୍ରା ଏବଂ ଛୋଟ ବୁନ୍ଦାଗୁଡ଼ିକ 5 ସେଣ୍ଟର ମୁଦ୍ରା।" ତାଙ୍କ ଆଖିରେ ଭଲ ଅମଳ ଏବଂ ଭଲ ଜୀବନର ସ୍ୱପ୍ନ ଭାସି ଉଠିଲା। କିନ୍ତୁ ଏହି ଖୁସି ବହୁତ ସମୟ ପର୍ଯ୍ୟନ୍ତ ରହିଲା ନାହିଁ। ହଠାତ୍ ପାଗ ବଦଳିଗଲା। ବର୍ଷା ସହ ଜୋର ପବନ ବହିବାକୁ ଲାଗିଲା ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ବଡ଼ ବଡ଼ କୁଆପଥର ପଡ଼ିବା ଆରମ୍ଭ ହେଲା। ସେଗୁଡ଼ିକ ଚମକୁଥିବା ରୂପା ମୁଦ୍ରା ପରି ଦେଖାଯାଉଥିଲା। ପିଲାମାନେ ଖୁସିରେ ସେଗୁଡ଼ିକୁ ଉଠାଇବା ପାଇଁ ବାହାରକୁ ଦୌଡ଼ିଗଲେ। କିନ୍ତୁ ଲେଞ୍ଚଙ୍କ ପାଇଁ ଏହା ଖୁସିର କଥା ନଥିଲା। ସେ ଚିନ୍ତିତ ହୋଇ ଆକାଶକୁ ଚାହିଁ ମନେ ମନେ କହିଲେ, "ଆଶା କରୁଛି ଏହା ଶୀଘ୍ର ବନ୍ଦ ହୋଇଯିବ।" କିନ୍ତୁ ଭାଗ୍ୟ ତାଙ୍କ କଥା ଶୁଣିଲା ନାହିଁ। ପ୍ରାୟ ଗୋଟିଏ ଘଣ୍ଟା ଧରି କୁଆପଥର ପଡ଼ିଲା। କ୍ଷେତ, ଘର, ଛାତ, ପାହାଡ଼ ଏବଂ ସବୁଠାରୁ ଅଧିକ ତାଙ୍କର ମକା କ୍ଷେତ ଉପରେ। ସମଗ୍ର କ୍ଷେତ ଧଳା ଚାଦର ପରି ଦେଖାଯାଉଥିଲା, ଯେପରି କେହି ସେଥିରେ ଲୁଣ ବିଛାଇ ଦେଇଛି। ଯେତେବେଳେ କୁଆପଥର ବର୍ଷା ବନ୍ଦ ହେଲା, ଲେଞ୍ଚଙ୍କ ମୁହଁରେ ଗଭୀର ନିରାଶା ଛାଇଗଲା। ତାଙ୍କ ଆଖି ଆଗରେ ତାଙ୍କର ସମଗ୍ର ଫସଲ ନଷ୍ଟ ହୋଇଯାଇଥିଲା। ମକା ଗଛରେ କିଛି ମଧ୍ୟ ଅବଶିଷ୍ଟ ରହିଲା ନାହିଁ। ଫୁଲ ଗଛଗୁଡ଼ିକ ଝରି ପଡ଼ିଲା ଏବଂ ସବୁ କିଛି ମାଟିରେ। ଗଭୀର ନିରାଶାରେ ଲେଞ୍ଚ କହିଲେ, "ପଙ୍ଗପାଳ ଆକ୍ରମଣ ମଧ୍ୟ ଏତେ କ୍ଷତି କରିପାରିନଥାନ୍ତା ଯେତେ ଏହି ଝଡ଼ କ୍ଷତି କରିଦେଇଛି।" ସେ ଏକ ଥଣ୍ଡା ନିଶ୍ୱାସ ଛାଡ଼ି କହିଲେ, "ଏହି ବର୍ଷ ଆମକୁ ଗୋଟିଏ ଦାନା ମକା ମଧ୍ୟ ମିଳିବ ନାହିଁ। ଖାଇବା ପାଇଁ କିଛି ବି ବଞ୍ଚିବ ନାହିଁ।" ସେହି ରାତିଟି ଲେଞ୍ଚ ପାଇଁ ବହୁତ କଷ୍ଟଦାୟକ ଥିଲା। ସେ ସାରା ରାତି ଘରର ଛାତ ତଳେ ଚୁପଚାପ ବସି ରହିଲେ। ତାଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଥିଲା, ଏବେ କ'ଣ ହେବ? ତାଙ୍କର ସମସ୍ତ ପରିଶ୍ରମ ଏବଂ ସମସ୍ତ ଆଶା ଗୋଟିଏ ଝଡ଼ରେ ନଷ୍ଟ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଚାରିଆଡ଼େ ନିରାଶା ଛାଇଥିଲା, ସେତେବେଳେ ଲେଞ୍ଚଙ୍କ ହୃଦୟରେ ଏକ ଛୋଟ ଆଶାର ଆଲୋକ ଜଳୁଥିଲା। ସେହି ଆଶା ଥିଲା ଭଗବାନଙ୍କ ସାହାଯ୍ୟ ଉପରେ। ସେ ନିଜକୁ ନିଜେ କହିଲେ, "କେହି ଭୋକରେ ମରନ୍ତି ନାହିଁ, କାରଣ ଭଗବାନ କେବେ ନିଜ ଲୋକଙ୍କୁ ଏକା ଛାଡ଼ନ୍ତି ନାହିଁ।" ଲେଞ୍ଚଙ୍କର ଭଗବାନ ଉପରେ ଅଗାଧ ବିଶ୍ୱାସ ଥିଲା। ସେ ପୂରାପୂରି ନିଶ୍ଚିତ ଥିଲେ ଯେ ଭଗବାନ ସବୁକିଛି ଦେଖୁଛନ୍ତି ଏବଂ ସବୁକିଛି ଠିକ୍ କରିଦେବେ।
ଲେଞ୍ଚ ଜଣେ କୃଷକ ଥିଲେ, କିନ୍ତୁ ସେ ଲେଖିବା ମଧ୍ୟ ଜାଣୁଥିଲେ। ପରଦିନ ସକାଳେ ସେ ନିଷ୍ପତ୍ତି ନେଲେ ଯେ ସେ ଭଗବାନଙ୍କୁ ଏକ ଚିଠି ଲେଖିବେ। ସେ ଚିଠିରେ ନିଜର ସମସ୍ତ ଦୁଃଖର କାହାଣୀ ଲେଖିଥିଲେ। ସେ ଲେଖିଲେ ଯେ କିପରି ତାଙ୍କର ଫସଲ ନଷ୍ଟ ହୋଇଯାଇଛି ଏବଂ ଏବେ ସେ ତାଙ୍କୁ 100 ଟଙ୍କାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେ ନିଜ ପରିବାରକୁ ଭୋକରୁ ବଞ୍ଚାଇ ପାରିବେ ଏବଂ ପରବର୍ତ୍ତୀ ଫସଲ ପାଇଁ ବ୍ୟବସ୍ଥା କରିପାରିବେ। ତାପରେ ସେ ଚିଠିଟିକୁ ଏକ ଖାମରେ ରଖି ତା ଉପରେ ଲେଖିଥିଲେ ଭଗବାନଙ୍କ ପାଇଁ ଏବଂ ସହରକୁ ଯାଇ ଡାକବାକ୍ସରେ ପକାଇଦେଲେ। ତାଙ୍କ ଆଖିରେ ଏବେ ମଧ୍ୟ ସେହି ଅଟୁଟ ବିଶ୍ୱାସ ଥିଲା। ଡାକଘର ଜଣେ କର୍ମଚାରୀ ଯିଏ ଡାକିଆ ମଧ୍ୟ ଥିଲେ, ସେତେବେଳେ ସେ ଚିଠିକୁ ଦେଖିଲେ। ସେ ଜୋରରେ ହସିବାକୁ ଲାଗିଲେ। ସେ ତାଙ୍କ ସାରା ଜୀବନରେ ପ୍ରଥମ ଥର ପାଇଁ ଏମିତି ଏକ ଚିଠି ଦେଖିଥିଲେ, ଯାହା ସିଧାସଳଖ ଭଗବାନଙ୍କୁ ଲେଖାଯାଇଥିଲା। ପୋଷ୍ଟମାଷ୍ଟର, ଯିଏ ଜଣେ ମୋଟା ଏବଂ ମିଶୁକ ସ୍ୱଭାବର ଲୋକ ଥିଲେ, ସେ ମଧ୍ୟ ପ୍ରଥମେ ହସିଥିଲେ, କିନ୍ତୁ ପରେ ଗମ୍ଭୀର ହୋଇଗଲେ। ସେ ଚିଠିଟାକୁ ଟେବୁଲ ଉପରେ ରଖି ଧୀରେ କହିଲେ, କାଶ୍ ମୋର ମଧ୍ୟ ଭଗବାନଙ୍କ ଉପରେ ଏତିକି ବିଶ୍ୱାସ ଥାନ୍ତା। ସେ ଲେଞ୍ଚଙ୍କର ଭଗବାନଙ୍କ ପ୍ରତି ଅଗାଧ ବିଶ୍ୱାସ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ପୋଷ୍ଟମାଷ୍ଟର ଚାହୁଁନଥିଲେ ଯେ ଲେଞ୍ଚଙ୍କର ଭଗବାନ ଉପରୁ ବିଶ୍ୱାସ ଭାଙ୍ଗିଯାଉ। ସେଥିପାଇଁ ସେ ତାଙ୍କୁ ସାହାଯ୍ୟ କରିବାକୁ ମନସ୍ଥ କରିଥିଲେ। ପୋଷ୍ଟମାଷ୍ଟର ଲେଞ୍ଚଙ୍କ ଭଗବାନଙ୍କ ପ୍ରତି ଥିବା ଅଟୁଟ ବିଶ୍ୱାସକୁ ଦେଖି ହୃଦୟରୁ ପ୍ରଭାବିତ ହୋଇଥିଲେ। ସେ ଅନୁଭବ କଲେ ଯେ ଏହି ବିଶ୍ୱାସକୁ ବଞ୍ଚାଇ ରଖିବା ଦରକାର। ତେଣୁ ସେ ନିଷ୍ପତ୍ତି ନେଲେ ଯେ ସେ ଏହି ଚିଠିର ଉତ୍ତର ଦେବେ। କିନ୍ତୁ ଚିଠିଟି ଖୋଲି ପଢ଼ିବା ପରେ ସେ ବୁଝିଲେ ଯେ କେବଳ କଥାରେ କାମ ହେବ ନାହିଁ, କାରଣ ଲେଞ୍ଚ ତାଙ୍କ ଚିଠିରେ 100 ମାଗିଥିଲେ। ସର୍ବପ୍ରଥମେ ପୋଷ୍ଟମାଷ୍ଟର ନିଜ ବେତନରୁ କିଛି ଟଙ୍କା ଦେଲେ। ପରେ ସେ ଡାକଘର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ସାହାଯ୍ୟ ମାଗିଥିଲେ। ସେ ସମସ୍ତଙ୍କୁ କହିଲେ, ଯାହା ସମ୍ଭବ ଅଳ୍ପ ଅଳ୍ପ କରି ଦିଅ। ତାଙ୍କ କିଛି ବନ୍ଧୁ ମଧ୍ୟ ସାହାଯ୍ୟ କରିଥିଲେ। ସମସ୍ତେ ମିଶି ଯଥାସମ୍ଭବ ଟଙ୍କା ସଂଗ୍ରହ କଲେ। କିନ୍ତୁ ଦୁଃଖର କଥା, ସେମାନେ ପୁରା 100 ସଂଗ୍ରହ କରିପାରିଲେ ନାହିଁ, କେବଳ 70 ହିଁ ସଂଗ୍ରହ କରିପାରିଲେ। ପୋଷ୍ଟମାଷ୍ଟର ସେହି ଟଙ୍କାକୁ ଏକ ଖାମରେ ସାବଧାନରେ ରଖିଲେ ଏବଂ ତା ଉପରେ ଲେଖିଲେ ଲେଞ୍ଚଙ୍କ ପାଇଁ। ସେଥିରେ ଏକ ଛୋଟ ଚିଠି ମଧ୍ୟ ରଖିଲେ, ଯେଉଁଥିରେ କେବଳ ଗୋଟିଏ ଶବ୍ଦ ଲେଖାଥିଲା, ଭଗବାନ। ଯାହା ଦେଖି ଲେଞ୍ଚ ଭାବିବେ ଯେ ଏ ଟଙ୍କା ସତରେ ଭଗବାନ ପଠାଇଛନ୍ତି। ପରବର୍ତ୍ତୀ ରବିବାର ଲେଞ୍ଚ ସାଧାରଣ ଦିନଠାରୁ ଟିକେ ଶୀଘ୍ର ଡାକଘରକୁ ପହଞ୍ଚିଲେ। ତାଙ୍କ ଆଶା ଥିଲା ଯେ ତାଙ୍କ ପାଇଁ କୌଣସି ଚିଠି ଆସିଥିବ। ଡାକିଆ ହସି ହସି ତାଙ୍କୁ ଚିଠିଟିଏ ଦେଲେ। ଏପଟେ ପୋଷ୍ଟମାଷ୍ଟର ନିଜ କାର୍ଯ୍ୟାଳୟରୁ ଚୁପଚାପ ସବୁ ଦେଖୁଥିଲେ ଏବଂ ଲେଞ୍ଚଙ୍କ ପ୍ରତିକ୍ରିୟା ଜାଣିବାକୁ ଅପେକ୍ଷା କରୁଥିଲେ। ଲେଞ୍ଚ ଚିଠିଟି ନେଲେ, କିନ୍ତୁ ତାଙ୍କ ମୁହଁରେ କୌଣସି ଆଶ୍ଚର୍ଯ୍ୟ ନଥିଲା। ତାଙ୍କର ବିଶ୍ୱାସ ଏତେ ଦୃଢ଼ ଥିଲା ଯେ ସେ ନିଶ୍ଚିତ ଥିଲେ ଏହି ଭଗବାନ ଚିଠିଟି ଦେଇଛନ୍ତି। ସେ ଖାମ୍ ଖୋଲି ଟଙ୍କା ଗଣିଲେ, କିନ୍ତୁ ହଠାତ୍ ତାଙ୍କ ମୁହଁରେ ଭାବ ବଦଳିଗଲା। ସେ ରାଗିଗଲେ। ତାଙ୍କ ମନରେ ଗୋଟିଏ କଥା ଥିଲା, ଭଗବାନ କେବେ ଭୁଲ କରିପାରିବେ ନାହିଁ। ସେ କେବେ ମୋତେ କମ୍ ଟଙ୍କା ପଠାଇବେ ନାହିଁ। ଲେଞ୍ଚ ତୁରନ୍ତ କାଗଜ ଏବଂ କଲମ ନେଇ ଆଉ ଏକ ଚିଠିରେ ଲେଖିବାକୁ ବସିଗଲେ। ସେ ବହୁତ ରାଗ ଏବଂ ଦୁଃଖରେ ଥିଲେ। ଚିଠି ଲେଖିସାରିବା ପରେ ସେ ଏକ ଡାକ ଟିକେଟ କିଣିଲେ ଏବଂ ଖାମ୍ ଉପରେ ଜୋରରେ ଲଗାଇଦେଲେ, ଯେପରି ତାଙ୍କର ସମସ୍ତ ରାଗ ସେହି ଗାତରେ ଭରି ରହିଛି। ଲେଞ୍ଚ ଚିଠିଟିକୁ ଡାକବାକ୍ସରେ ପକାଇଦେବା ପରେ ପୋଷ୍ଟମାଷ୍ଟର ଉତ୍ସୁକତାର ସହିତ ତାଙ୍କୁ ବାହାର କରିବାକୁ ପଢ଼ିଲେ। ଚିଠିରେ ଲେଖାଥିଲା, ହେ ଭଗବାନ, ମୁଁ ଆପଣଙ୍କୁ ଯେତିକି ଟଙ୍କା ମାଗିଥିଲି, ସେଥିରୁ କେବଳ 70 ମୋ ପାଖକୁ ପହଞ୍ଚିଛି। ଅବଶିଷ୍ଟ 30 ମୋତେ ପଠାଇ ଦିଅନ୍ତୁ, କାରଣ ମୋର ସେହି ଟଙ୍କା ବହୁତ ଆବଶ୍ୟକ। କିନ୍ତୁ ଦୟାକରି ଡାକଘର ମଧ୍ୟରେ ପଠାନ୍ତୁ ନାହିଁ, କାରଣ ଡାକଘର କର୍ମଚାରୀମାନେ ସବୁ ଚୋର। ଏହା ହିଁ କାହାଣୀର ସବୁଠାରୁ ବଡ଼ ବିଡ଼ମ୍ବନା ଥିଲା। ଯେଉଁ ଲୋକମାନେ ଲେଞ୍ଚଙ୍କୁ ସାହାଯ୍ୟ କରିଥିଲେ, ସେମାନେ ହିଁ ନିଜ ପରିଶ୍ରମରୁ ତାଙ୍କୁ ଟଙ୍କା ଦାନ କରିଥିଲେ। ସେହି ଲୋକମାନଙ୍କୁ ହିଁ ଲେଞ୍ଚ ଚୋର ବୋଲି କହିଦେଲେ। ଲେଞ୍ଚଙ୍କର ଏହି ଭଗବାନ ଉପରେ ଏତେ ଗଭୀର ବିଶ୍ୱାସ ଥିଲା ଯେ ଏକ ମୁହୂର୍ତ୍ତ ପାଇଁ ମଧ୍ୟ ଭାବିଲେ ନାହିଁ ଯେ ଭଗବାନ କମ୍ ଟଙ୍କା ପଠାଇ ପାରନ୍ତି। ତାଙ୍କ ପାଇଁ ଏହା ସ୍ପଷ୍ଟ ଥିଲା, ଯଦି କୌଣସି ଭୁଲ ହୋଇଛି, ତେବେ ଏହି ଭୁଲ ମଣିଷର, ଭଗବାନଙ୍କର ନୁହେଁ। ବନ୍ଧୁଗଣ, ଏ ଲେଟର ଟୁ ଗଡ୍ କେବଳ ଏକ କାହାଣୀ ନୁହେଁ, ବରଂ ଏହା ଏମିତି ଏକ ଶିକ୍ଷା ଯାହା ଆମକୁ ଜୀବନର 3ଟି ବଡ଼ ଶିକ୍ଷା ଦେଇଥାଏ। ପ୍ରଥମ, ବିଶ୍ୱାସର ଶକ୍ତି। ଲେଞ୍ଚଙ୍କର ଭଗବାନ ଉପରେ ଏତେ ଦୃଢ଼ ବିଶ୍ୱାସ ଥିଲା ଯେ
ସେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ସନ୍ଦେହ କରିନଥିଲେ। ସେ ନିଶ୍ଚୟ ଥିଲେ ଯେ ଭଗବାନ ନିଶ୍ଚିନ୍ତ ତାଙ୍କୁ ସାହାଯ୍ୟ କରିବେ। 2 ନମ୍ବର, ମାନବିକତା ଓ ସାହାଯ୍ୟ। ପୋଷ୍ଟମାଷ୍ଟର ଏବଂ ତାଙ୍କ ସହକର୍ମୀମାନେ କୌଣସି ସ୍ୱାର୍ଥ ଛଡ଼ା ଲେଞ୍ଚଙ୍କୁ ସାହାଯ୍ୟ କରିନଥିଲେ। ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଜଣେ ଅଜଣା ମଣିଷର ବିଶ୍ୱାସକୁ ବଞ୍ଚାଇ ରଖିବା। 3 ନମ୍ବର, ବିଡ଼ମ୍ବନା ଓ ଭୁଲ ବୁଝାମଣା। ଯେଉଁ ଲୋକମାନେ ଲେଞ୍ଚଙ୍କୁ ସାହାଯ୍ୟ କରିଥିଲେ ସେମାନଙ୍କୁ ହିଁ ସେ ଚୋର ବୋଲି ଭାବିଲେ। ଏହା ଦେଖାଏ ଯେ ଅନେକ ସମୟରେ ସତ୍ୟ ଆମକୁ ଯେପରି ଦେଖାଯାଏ ବାସ୍ତବରେ ସେପରି ନୁହେଁ। ଏହି କାହାଣୀ ଆମକୁ ଭାବିବାକୁ ବାଧ୍ୟ କରେ, ଆମେ କି ଲେଞ୍ଚଙ୍କ ପରି ଦୃଢ଼ ବିଶ୍ୱାସ ରଖିଛୁ? ଆମେ କି ପୋଷ୍ଟମାଷ୍ଟରଙ୍କ ପରି ନିଃସ୍ୱାର୍ଥ ଭାବରେ କାହାକୁ ସାହାଯ୍ୟ କରିପାରିବୁ? ଆମେ କି ବୁଝିପାରୁଛୁ ଯେ ପ୍ରତ୍ୟେକ ଘଟଣା ପଛରେ ଥିବା ସତ୍ୟ ସବୁବେଳେ ଆମକୁ ଦେଖାଯାଏ ନାହିଁ? ସମ୍ଭବତଃ ଏହି କାରଣରୁ ଏହି କାହାଣୀ ଆମ ହୃଦୟକୁ ସ୍ପର୍ଶ କରେ। କାହାଣୀଟି ସରଳ ହେଲେ ମଧ୍ୟ ଏହାର ଅର୍ଥ ବହୁତ ଗଭୀର ଏବଂ ପ୍ରେରଣାଦାୟକ ଅଟେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।